ମୁଁ ବିଜୟ କୁମାର ପାତ୍ର, ସାଧାରଣ ସମ୍ପାଦକ। ମୋତେ ଆମ ଜିଲ୍ଲାର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ମୋତେ ନିର୍ବାଚିତ କରିଛନ୍ତି। ମୁଁ ଆଶା ରଖିଛି ଯେ ମୋର ଭାଇ ଭଉଣୀଙ୍କ ଯାହା ସମସ୍ୟା ଅଛି ଆଉ ଯାହା ଭାଇମାନେ ମୋର ପୂର୍ବରୁ ଯେଉଁ ଥିଲେ, ସେମାନେ ଯେଉଁ ଅଧାରେ ଯେଉଁ ଜିନିଷ ଛାଡ଼ି ଦେଇଛନ୍ତି, ତାକୁ ମୁଁ ଯେମିତି ପୁରା କରିବି ଆଉ ସମସ୍ତଙ୍କର ସାମୂହିକ ସ୍ୱାର୍ଥରେ ମୁଁ କାମ କରିବି ଆଉ ସମସ୍ତଙ୍କୁ ସୁହେଲା କାମ କରିବି। ଆଉ ମୁଁ ଇଲିଗାଲ କାମ ଯାହାକି ଯଦି କିଛି କୌଣସି ଜିନିଷ ହୁଏ, କୌଣସି ଅସୁବିଧାରେ ପଡ଼ନ୍ତି, ତାହେଲେ ମୁଁ ସବୁଥିରେ ଯାଇ ସମ୍ମୁଖୀନ ଦେବି ଆଉ ଇଲିଗାଲକୁ ଆଉ ବରଦାସ୍ତ କରାଯିବ ନାହିଁ। ଆମର ଦରମା ଠିକ ସମୟରେ ହେଉନାହିଁ। କେବେ ତ 5 ତାରିଖ, କେବେ ତ 10 ତାରିଖ, କେବେ ତ 7 ତାରିଖ। ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁକରି ଦରମାଟା 30 ତାରିଖରୁ 1 ତାରିଖ ଭିତରେ ଦରମା ହେବ ମୋର ଆଶା ରଖିଛି। ଇନକ୍ରିମେଣ୍ଟଟା ଯେମିତି ଠିକ ଟାଇମରେ ହେବ ଆଉ ସମସ୍ତଙ୍କର ଗ୍ରେଡ୍ ପେ ଠିକ ଟାଇମରେ ହେବ। ପ୍ରମୋସନ, ଡିପିସି ଯାହା ଅଛି ଠିକ ଟାଇମରେ କରିବେ ଆଉ ହେଚାରେ ମଧ୍ୟ ଯେମିତି ସମସ୍ତେ ପାଇବେ। ଆଉ ବିଭିନ୍ନ ଅସୁବିଧା ରହିକି ବିଭିନ୍ନ ଜାଗାରେ ସମସ୍ତେ ବହୁତ ସମ୍ମୁଖୀନରେ ଭିତରେ ସମସ୍ତେ ଯେଉଁ ରହିଛନ୍ତି, ସେମାନଙ୍କୁ କେମିତି ସମସ୍ତଙ୍କର ସୁହେଲା ଭଳିଆ କାମ କରାହବ। ଆଉ ଆମ କୌଣସି ସ୍କୁଲରେ କ୍ୱାର୍ଟର ଫାଟର ନାହିଁ, କିନ୍ତୁ ବହୁତ ଅସୁବିଧାରେ ଆମର ଭାଇ ଭଉଣୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସୁବିଧା ରହୁଛନ୍ତି। ସେଇଟା ମଧ୍ୟ ସମାଧାନ କରିବୁ ଉପରିସ୍ଥ ଅଧିକାରୀଙ୍କୁ କହି। ଏଇସବୁ ଜିନିଷ ଆଗକୁ ସମସ୍ତଙ୍କର ହବ, ସମସ୍ତେ ସୁହେଲା ଭଳିଆ ଯେମିତି କାମ ହବ, ସେଇଟା ପାଇଁ ମୁଁ ଛାତ୍ରଛାତ୍ରୀମାନେ ଯେ ସମସ୍ତେ ସୁସ୍ଥ ସୁସ୍ଥ ଖାଦ୍ୟ, ଦେହ ସୁସ୍ଥ ପରିବେଶ ଆଉ ସମସ୍ତେ ଯେମିତି ଶିକ୍ଷାର ଇଏରେ ସମସ୍ତେ ଭଲ ଭାଗ ନେବେ ଆଉ ସମସ୍ତେ ଭଲ ପାଠ ପଢ଼ିବେ, ତାଙ୍କ ପାଇଁ ଶିକ୍ଷାଦାନ ଯେମିତି ସବୁ ସୁପରି ଦିଆହବ, ତା ପ୍ରତି ମୁଁ ଯତ୍ନବାନ କରିବା ପାଇଁ ସବୁ ଶିକ୍ଷକ ଭାଇ ଭଉଣୀଙ୍କୁ ମୁଁ ପାଖରେ ଯାଇ ପହଞ୍ଚିବି। ଆଉ ସମସ୍ତେ ଯେମିତି ସୁଖରେ ରହିବେ, ଏସବୁ ଜିନିଷ ଉପରେ ମୁଁ ଆଶା ରଖିଛି ଆଗାମୀ ଦିନରେ। ଆଜିର ଏଇ ଯୋଉ ଇଲେକ୍ସନର ବିଜୟ ସମସ୍ତଙ୍କର, ଆମର ସମସ୍ତ ମାଲକାନଗିରି ଜିଲ୍ଲାର ଏସ୍ଏସଡି ଡିପାର୍ଟମେଣ୍ଟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଏଇଟା ମିଳିତ ଉଦ୍ୟମ ଏବଂ ଏ ବିଜୟ ସମସ୍ତଙ୍କର। ଆମର ଆଜି 440 ଜଣ ମତଦାନରେ ଭାଗ ନେଇଥିଲେ ଏବଂ 440 ଜଣ ବିଭିନ୍ନ ପ୍ରତିନିଧି କ୍ୟାଣ୍ଡିଡେଟ୍ ମାନଙ୍କୁ ନିର୍ବାଚିତ କରିଛନ୍ତି। ଆମର ସଭାପତି ପଦ ପାଇଁ ଚାରି ଜଣ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଉପସଭାପତି ପାଇଁ ତିନି ଜଣ କ୍ୟାଣ୍ଡିଡେଟ୍ ଥିଲେ, ଜଏଣ୍ଟ ସେକ୍ରେଟାରୀ ପାଇଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଆପଣଙ୍କର ସାଧାରଣ ସହ ସହ ସମ୍ପାଦକ ପାଇଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଥିଲେ। ସଭାପତି ପଦ ପାଇଁ ନିରଞ୍ଜନ ମହାପାତ୍ର ଏବଂ ଜେନେରାଲ ସେକ୍ରେଟାରୀ ପାଇଁ ବିଜୟ କୁମାର ପାତ୍ର ଏବଂ ଉପସଭାପତି ପାଇଁ କ୍ଷୀରୋଦ ଚନ୍ଦ୍ର ମହାନ୍ତି ଏବଂ ଜଏଣ୍ଟ ସେକ୍ରେଟାରୀ ପାଇଁ ଦୀପକ କୁମାର ନାୟକ ବିଜୟ ଲାଭ କରିଛନ୍ତି।